ସୁନାରେ ଛଟକିଲେ ମହାବାହୁ ରଥ ଉପରେ ଶ୍ରୀଜଗନ୍ନାଥ ଶ୍ରୀବଳଭଦ୍ର ଏବଂ ଦେବୀ ସୁଭଦ୍ରା ଦିବ୍ୟ ସୁନାବେଶରେ ଦେଇଛନ୍ତି ଦର୍ଶନ। ଆଉ ତିନି ଠାକୁରଙ୍କ ଏହି ସୁନାବେଶକୁ ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ମଥାରେ ସୁନାର କିରଟ ସାଙ୍ଗକୁ କାନରେ ସୁନାର କୁଣ୍ଡଳ, କମରରେ ସୁନାର କମରପଟି, ପାଦରେ ଶ୍ରୀପୟର, ଧରାପୃଷ୍ଠରେ ଏଭଳି ମାନବୀୟ ଲୀଳା ଖେଳିଛନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ପାଦରୁ ମସ୍ତକ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ରଥ ଉପରୁ ଦେଇଥିଲେ ଦର୍ଶନ। ମହାବାହୁଙ୍କୁ ମନଭରି ଦେଖିବା ପାଇଁ ଆତୁର ଭକ୍ତ ବି ଏହି ଅପୂର୍ବ ରୂପ ଦର୍ଶନ କରି ଅଭିଭୂତ ହୋଇଛନ୍ତି। ଏଥିପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଥିଲା। ସେହିପରି ଆଜି ରଥ ଉପରେ ମହାବାହୁଙ୍କ ଅଧରପଣା ନୀତି ଶେଷ ପରେ ଜୁଲାଇ 1ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିଲା। ଆରମ୍ଭରୁ ଘଣ୍ଟାଏ ବିଳମ୍ବରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ସକାଳ 7:05ରୁ 7:30 ଭିତରେ ତିନି ରଥରେ ମଙ୍ଗଳା ଆଳତୀ, ପରେ ମୈଲମ, ତଡ଼ପଲାଗି, ଗୋପାଳ ବଲ୍ଲଭ ଆଦି ନୀତି ବଢ଼ିଥିଲା। ପରେ ନିର୍ଘଣ୍ଟ ନୀତିରେ ସୁଧାର ଆସିବା ସହିତ ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ସନ୍ଧ୍ୟା ଆଳତୀ ପରେ 5:05ରୁ ସୁନାବେଶ ଆରମ୍ଭ ହୋଇଥିଲା। बहुत अच्छा, जय जगन्नाथ। बहुत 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 अच्छा है, बहुत बढ़िया। फर्स्ट टाइम आया हूँ, एकदम बहुत खुशी लगुच जगह को बहुत पाखे देखी। बहुत जय जगन्नाथ। बस बहुत भल व्यवस्था कर समस्त सुरक्षित देखते भिड़ बहुत किंतु आराम से दर्शन कर ना ना पूरा ठीक अच्छे पूरा ठाकुर क्लीयर देखा।